କାହାକୁ ସେତିକି ବେଳେ ଡର ଲାଗିଥାଏ ଯେତେବେଳେ ସିଏ ତା ବିଷୟରେ ଜାଣିଥାଏ। ଯେତେ ପର୍ଯ୍ୟନ୍ତ ସେ ତା ବିଷୟରେ କିଛି ଜାଣିନାହିଁ ତାକୁ କିଛି ଭୟ ଲାଗିନଥାଏ। ଆଜି ଆମର କାହାଣୀ ଏମିତି ଗୋଟିଏ ବିଷୟରେ। ଗୋଟିଏ ଘଞ୍ଚ ଜଙ୍ଗଲଟିଏ ଥିଲା। ସେହି ଜଙ୍ଗଲରେ ସବୁ ପଶୁ ଖୁସିରେ ରହୁଥିଲେ। ସିଂହ ରାଜା ଦରବାରରେ ଅଧିକାଂଶ ସେମାନଙ୍କର ସଭା ବସେ ଓ ସେଠାରେ ବିଭିନ୍ନ କଥା ପଡ଼େ। ଗୋଟିଏ ଦିନ ବିଲୁଆ ଭୟଭୀତ ହୋଇ ବସିବାର ଦେଖି ସିଂହ ପଚାରିଲା, ମିଷ୍ଟର ବିଲୁଆ, କ'ଣ କଥା? ଆଜି ତୁମେ ଭୟଭୀତ ଲାଗୁଛ? କ'ଣ କହିବି ମହାରାଜ, ଆଜିକାଲି ଯେବେ ମୁଁ ଆଖି ବନ୍ଦ କରୁଛି ଖାଲି ଭୟଙ୍କର ଭୂତ ସ୍ୱପ୍ନ ଦେଖୁଛି। ଭୂତ? ସେ କେଉଁ ଭୟଙ୍କର ପଶୁର ନାଁ? ମହାରାଜ, ଏ କୌଣସି ପଶୁର ନାଁ ନୁହେଁ, ଏ ଆମ ଜୀବମାନଙ୍କର ଆତ୍ମାର ନାଁ। ଆମେ ଯେବେ ମରିଯାଉ ଆମ ଆତ୍ମା ଏ ବ୍ରହ୍ମାଣ୍ଡରେ ଘୁରି ବୁଲୁଥାଏ। ସେମାନଙ୍କ ଭିତରୁ ସେ ଦୁଷ୍ଟ ଆତ୍ମା, ତାକୁ ଭୂତ କୁହାଯାଏ, ଆଉ ତା ସାମ୍ନାରେ ଆସୁଥିବା ଜୀବମାନଙ୍କୁ ମାରିଦିଏ। କଣ ସିଏ ଆମ ସିଂହ ମହାରାଜକୁ ମାରି ପାରିବ? ସିଂହ ମହାରାଜ? ଆରେ ସେ ତ ସିଂହ ମହାରାଜ ହାତୀରାଜ ଜିରାଫକୁ ଏକା ସାଙ୍ଗରେ ଟେକି ଫୋପାଡ଼ି ପାରିବ, ଆଉ ଏକା ସାଙ୍ଗରେ ସମସ୍ତଙ୍କର ରକ୍ତ ପିଇ ପାରିବ। ଆରେ ବାପରେ, ତା ଠାରୁ ତ ସାବଧାନରେ ରହିବାକୁ ହେବ। ସେ ଦେଖିବାକୁ କେମିତିକା? ବହୁତ ଭୟଙ୍କର ଆଉ ବଡ଼। ଯଦି ସେ ସିଂହର ଭୂତ ହୁଏ ସେ ହାତୀ ଜିରାଫଠୁ ବଡ଼ ଦେଖାଯିବ। ଏ ମୋଟା ମୋଟା ଗୋଡ଼, ଭୟଙ୍କର ଚାଲି, ସେ ତୁମ ପଛରେ ଧୀରେ ଧୀରେ ଆସିବ। ତୁମକୁ ଜଣା ପଡ଼ିବନି, ଖାଲି କଳା କଳା ଦେଖାଯିବ। ମତେ ତ ଭୟ ଲାଗୁଛି। କୁହ, ତୁମେ ତା ବିଷୟରେ ଏତେ କଥା ଜାଣିଲ କେମିତି? କ'ଣ ତୁମେ ତାକୁ ଦେଖିଛ? ଏହା କୁହ, ଆମ ଭିତରୁ ସେ କାହାକୁ ଦେଖା ନ ଯାଉ। ମୁଁ ଗୋଟିଏ ଚିଡ଼ିଆଖାନାରେ ଥିଲି। ସେଠାରେ ମୁଁ ମଣିଷମାନଙ୍କ ମୁହଁରୁ ସବୁ ଭୂତ ବିଷୟରେ ଶୁଣିଛି। ଏତେ ଶକ୍ତିଶାଳୀ କହୁଥିବା ମଣିଷ ତା ନାଁରେ ଥରି ଥରି କମ୍ପି ଉଠେ। ବିଲୁଆର କଥା ଶୁଣି ସମସ୍ତ ପଶୁ ପୁରା ଡରିଗଲେ। ରାତିରେ ବୁଲି ବୁଲି ଶିକାର କରୁଥିବା ପଶୁମାନେ ଏବେ ନିଜ ଗୁମ୍ଫାରୁ ଗଛରୁ ବାହାରିବା ବନ୍ଦ କରିଦେଇଥିଲେ। ଏମିତି କିଛି ଦିନ ବିତିଗଲା। ହେଲେ ଅଚାନକ ସିଂହକୁ ଗୁମ୍ଫାରୁ ବାହାରିବାକୁ ପଡ଼ିଲା। କିନ୍ତୁ ତା ମନରେ ବିଲୁଆର କଥା ବାରମ୍ବାର ମନେ ପଡ଼ୁଥିଲା। ସେ ଯେମିତି ବାହାରକୁ ଆସିଲା, ପୂର୍ଣ୍ଣମୀ ରାତିରେ ତା ଛାଇ ତା ପଛରେ ବହୁତ ବଡ଼ ଆକାରରେ ଦେଖାଗଲା। ତା ପଛରେ ଏତେ ବଡ଼ ଛାଇକି ଦେଖି ସେ ଭାବିଲା, ଏ ଗୋଟିଏ କଳା ସିଂହର ଭୂତ। ସେଠୁ ସେ ଜୋରରେ ଦୌଡ଼ି ନିଜ ଗୁମ୍ଫାକୁ ଚାଲିଗଲା। ସେ ପୁରା ରାତି ଡରରେ ଥର ଥର ହୋଇ କମ୍ପିବାକୁ ଲାଗିଲା। ସକାଳ ହେଉ ହେଉ ସେ ସମସ୍ତ ପଶୁମାନଙ୍କ ସଭା ଡକାଇଲା। ମହାରାଜଙ୍କର ଜୟ ହେଉ। ମହାରାଜ, ଆପଣ ଆମକୁ ଡକାଇଲେ? ହଁ, କାଲି ମୁଁ ସିଂହର ଭୂତ ଦେଖିଲି, ହାତୀଠୁ ବି ବଡ଼। କଣ? ସିଂହର ଭୂତ ହାତୀଠୁ ବି ବଡ଼? ହଁ, ସେ ମୋ ପାଖରେ ଚାଲୁଥିଲା। କେଜାଣି କେତେବେଳୁ ଚାଲୁଥିଲା। ମୁଁ ପୂର୍ଣ୍ଣମୀ ରାତିରେ ଯାଇଥିଲି, ତାକୁ ସେତିକି ବେଳେ ମୁଁ ଦେଖିଲି। ବାବରେ, ଏତେ ବଡ଼ ବଡ଼ ଗୋଡ଼, ହାତୀଠୁ ବି ମୋଟା। ଯଦି ମୁଁ ସେଠୁ ଦୌଡ଼ି ନଥାନ୍ତି ସେ ମୋର ରକ୍ତ ପିଇ ଦେଇଥାନ୍ତା। ମହାରାଜ, ଆପଣ ଥିଲେ ବଞ୍ଚିଗଲେ। ଯଦି ଆପଣଙ୍କ ବଦଳରେ ଆମେ ଥିଲେ? ସେ ସିଧା ଗିଳି ଦେଇଥାନ୍ତା। ହଁ, ତୁମର ଭୟଙ୍କର ସ୍ୱପ୍ନ ସତ ହେଉଛି ବିଲୁଆ। ସିଂହ ମହାରାଜ, ଆଜି ମୁଁ ପୁଣି ଥରେ ଭୟଙ୍କର ସ୍ୱପ୍ନ ଦେଖିଲି। କ'ଣ? ମୁଁ ଦେଖିଲି କିଛି ଭୂତ ଜଙ୍ଗଲରେ ନିଆଁ ଧରି ପଶି ଆସିଛନ୍ତି। ନିଆଁ? ହଁ, ସେ ଜାଣିଛନ୍ତି ନା ଆମ ପଶୁମାନଙ୍କୁ ନିଆଁ ଡର ଲାଗେ। କାଳେ ଏଥିପାଇଁ। ତାହେଲେ କ'ଣ ହେବ ବିଲୁଆ ଭାଇ? କ'ଣ ହେବ? ଆଜିଠୁ ରାତିରେ ବୁଲିବା ବନ୍ଦ କରିବାକୁ ହେବ। ସତକୁ ସତ ସେହି ଦିନଠାରୁ ସବୁ ପଶୁ ବୁଲିବା ବନ୍ଦ କରିଦେଲେ। ହେଲେ ପଶୁମାନେ ରାତିରେ ଶିକାର କରିବା ପାଇଁ ବାହାରନ୍ତି।
କେତେ ପର୍ଯ୍ୟନ୍ତ ଆଉ ରହିପାରିଥାନ୍ତେ। ଗୋଟିଏ ଦିନ ସକାଳୁ ସକାଳୁ ମାଙ୍କଡ଼ଟିଏ ଆସି ସମସ୍ତଙ୍କୁ ଡରାଇଥିଲା। ମହାରାଜ ମହାରାଜ ଗଡ଼ବଡ଼ ହୋଇଗଲା। କଣ ହେଲା? ବହୁତ ଭୟଙ୍କର ପରିସ୍ଥିତି ଆସି ଯାଇଛି। ଏବେ ଆମ ସମସ୍ତଙ୍କର ବଞ୍ଚିବା କଷ୍ଟକର। ଆରେ କଣ ହେଲା ତୁମେ କୁହ ନା। ତୁମର ସ୍ୱପ୍ନ ସତ ହୋଇଗଲା। କେଉଁ ଭଳି ସ୍ୱପ୍ନ? ଏହା କି ଭୂତ ଜଙ୍ଗଲକୁ ନିଆଁ ଧରି ଆସିଛନ୍ତି। ଆମେ କାଲି ରାତିରେ ଜଙ୍ଗଲ ଭିତରକୁ ଚାଲି ଯାଇଥିଲୁ। ସେଠି ଦେଖିଲୁ ଅନେକ ବର୍ଷ ତଳୁ ଖାଲି ପଡ଼ିଥିବା ଗୁମ୍ଫାରେ ଖାଲି ନିଆଁ ଜଳୁଛି। ନିଆଁର ଆଲୋକ ପୁରା ଗୁମ୍ଫା ବାହାରକୁ ଆସୁଥିଲା। କଣ? ହଁ, ଏହାର ଅର୍ଥ ଏକା ସାଙ୍ଗରେ ଅନେକ ଭୂତ ସେଠି ନିଆଁ ନେଇ ରହୁଛନ୍ତି। ତାହେଲେ ହୋଇପାରିବ କିଛି ସମୟ ପରେ ସେ ପୁରା ଜଙ୍ଗଲକୁ ଆକ୍ରମଣ କରିବେ। ମାମା, ଏବେ ଆମର କଣ ହେବ? ଏମିତି ଡରିଲେ କିଛି ହେବ ନାହିଁ। ଆମ ସମସ୍ତଙ୍କୁ ସେମାନଙ୍କ ଉପରେ ଚୁପଚାପ ନଜର ରଖିବାକୁ ହେବ। ଯଦି ସେମାନେ ସଦାବେଳେ ରାତିକୁ ଗୁମ୍ଫା ଭିତରକୁ ଆସୁଛନ୍ତି ତାହେଲେ ଆମକୁ ବିପଦ। ସେହି ରାତିରେ ସିଂହ ସହିତ ସମସ୍ତ ପଶୁ ଡରି ଡରି ସେଇ ଗୁମ୍ଫା ଉପରେ ନଜର ରଖିଲେ। ସତକୁ ସତ ରାତି ହେଉ ହେଉ ସେଇ ଗୁମ୍ଫାରେ ଅଚାନକ ଆଲୋକ ଧୀରେ ଧୀରେ ବଢ଼ିବାକୁ ଲାଗିଲା। ଦେଖିଲେ ମହାରାଜ, ଗୁମ୍ଫାର ଆଲୋକ ଧୀରେ ଧୀରେ ବଢୁଛି। ଏହାର ଅର୍ଥ ଗୋଟିଏ ଗୋଟିଏ କରି ଗୁମ୍ଫାକୁ ଭୂତମାନେ ଆସୁଛନ୍ତି। ଆରେ ହେଲେ କିଏ କାହିଁ ଦେଖା ଯାଉନାହାନ୍ତି? ଆରେ ବୁକା, ଭୂତ କଣ ଦେଖା ଦିଅନ୍ତି? ମୁଁ ତ କହୁଛି ଏଠାକୁ ଆଗ ସେମାନେ ନିଆଁ ଧରି ଅଚାନକ ଆମ ପଛକୁ ଆସି ଆଉ ଆମକୁ ପଚାରିବେ ତୁମେ ମାନେ ଏଠାରେ କଣ କରୁଛ? ପାପା, ଆରେ ଭାଇ, ଭୂତମାନଙ୍କ କଥା ହେଉ ହେଉ ଲାଗୁଛି ତୁମେ ଭୂତ ହେଇଯାଉଛ। ଚୁପ ରୁହ, ମୋ ପିଲା ଡରିଗଲା। ମତେ ତ ଲାଗୁଛି ଭୂତମାନେ ଭିତରେ ଭିତରେ କିଛି ପ୍ଲାନ୍ କରୁଛନ୍ତି। କାଳେ ଏକା ସାଙ୍ଗରେ ଆମ ଉପରକୁ ଆକ୍ରମଣ କରିବେ। ଆଉ ଆମର ରକ୍ତ ପିଇଯିବେ। ଏବେ ଆମମାନଙ୍କୁ ଏଇ ଭୂତରେ ଭରି ରହିଥିବା ଜଙ୍ଗଲ ଛାଡ଼ି ଚାଲିଯିବାକୁ ହେବ ଯଦି ତୁମମାନଙ୍କ ସହମତିରେ। କଣ ପାଇଁ ନୁହେଁ? ଆମେ କମ୍ ସେ କମ୍ ଏହା କହିପାରିବା ଜୀବନ ବଞ୍ଚିଲେ ଲକ୍ଷ୍ୟ ପାଇବ, ଫେରିକି ପଶୁ ଜଙ୍ଗଲ ଆସିବ। ଓକେ, ଫାଇନାଲ। କାଲି ସକାଳୁ ଏଇ ଜଙ୍ଗଲ ଛାଡ଼ିଦେବା। ଏହା ଶୁଣି ମାଙ୍କଡ଼କୁ ସାରା ରାତି ନିଦ ହେଲା ନାହିଁ। ସେ ଯେକୌଣସି ପରିସ୍ଥିତିରେ ଏ ଜଙ୍ଗଲ ଛାଡ଼ି ଯିବାକୁ ଚାହୁଁନଥିଲା, କାରଣ ଏହି ଜଙ୍ଗଲରେ ତାର ପୂର୍ବପୁରୁଷଙ୍କ ସ୍ମୃତି ଥିଲା। ସେ ସାରା ରାତି ଭାବୁଥିଲା, ଆଜି ଆମେ ଡରି ଏଇ ଜଙ୍ଗଲ ଛାଡ଼ିଦେଲେ କାଲି ଅନ୍ୟ ଜଙ୍ଗଲରେ ଯଦି ଭୂତ ଆସିଗଲେ। ଆମେ ଧୀରେ ଧୀରେ ଏମିତି ଜଙ୍ଗଲ ଛାଡ଼ି ଛାଡ଼ି ସହରରେ ଯାଇ ପହଞ୍ଚିଯିବା। ପୁଣି ସହରବାଲା ଆମକୁ ଛାଡ଼ିବେନି। ମୋତେ ଭୂତମାନଙ୍କ ସହ କଥା ହେବାକୁ ପଡ଼ିବ। ତାର ଏଇଭଳି କଥା ଶୁଣି ସବୁ ପଶୁ ଚିନ୍ତିତ ହୋଇଗଲେ। ପାଗଳ ହୋଇଯାଇଛି ମାଙ୍କଡ଼। ଆରେ ଏମିତି ଆମେ ଚୁପଚାପ ଚାଲି ଯାଇଥିଲେ ବଞ୍ଚି ଯାଇଥାନ୍ତେ। ଭୂତମାନଙ୍କ ନଜର ଆସିଗଲେ ଭୂତ କାଳ ହୋଇଯିବା। ମୁଁ ଆଜି ରାତିରେ ଯାଇ ପଚାରିବି, ଭୂତ ଭାଇ, ତୁମମାନଙ୍କୁ ରହିବା ପାଇଁ ଖାଲି ଆମ ଜଙ୍ଗଲ ମିଳିଥିଲା? ସବୁ ପଶୁ ସହ ସିଂହରାଜା କହିବା ପରେ ବି ମଧ୍ୟ ମାଙ୍କଡ଼ ମାନିଲା ନାହିଁ। ଆଉ ସେ ଭୂତମାନଙ୍କ ସହ କଥା ହେବା ପାଇଁ ଗୁମ୍ଫା ପାଖରେ ଯାଇ ପହଞ୍ଚିଗଲା। ତା ପଛରେ ପଛରେ ସବୁ ପଶୁ ମନା କରି କରି ଗୁମ୍ଫା ବାହାରେ ଆସି ପହଞ୍ଚିଲେ। ତାକୁ ମନା କରିବା ବଦଳରେ ସେ ଗୁମ୍ଫା ଭିତରକୁ ଯିବାର ଦେଖି ସମସ୍ତ ପଶୁ ଚିନ୍ତିତ ହୋଇଗଲେ। ଲାଗୁଛି ମାଙ୍କଡ଼ର ମରଣ ଦେଖିବା ଆମ ଭାଗ୍ୟରେ ଥିଲା। ଏବେ ଭୂତ ତାର ରକ୍ତ ପିଇ 10 କିଲେ ଶରୀରକୁ 1.5 କିଲେ କରି ପକେଇ ଦେବେ। ହେ ପ୍ରଭୁ ଜଗନ୍ନାଥ, ମାଙ୍କଡ଼ର ମୃତଦେହ ଦେଖିବାକୁ ମୋତେ ଧୈର୍ଯ୍ୟ ଦିଅ। ଅରି ଇ ତ ବଞ୍ଚିଗଲା। ବଞ୍ଚିକି ଆସିଲା କି ମରି ଭୂତ ହୋଇ ଆସିଲା? ଭୂତ?
अरे चिंता करो नहीं, ଭିତରେ କୌଣସି ଭୂତ ଫୁତ ନାହିଁ। ଏସବୁ ଆଲୋକ ଭୂତର ନିଆଁ ନୁହେଁ, ଏସବୁ ଆଲୋକ ଜଳୁଥିବା ପୋକର କମାଲ। ତ ବାହାରୁଥିବା ଆମ ଆଲୋକର କମାଲ। ଏଥିପାଇଁ ଗୁମ୍ଫା ଅନ୍ଧାର ହୋଇପାରେ ନାହିଁ। ଆଉ ମାମା, ଆମେ ତ ସବୁ ଇଏ ବୁଝିଥିଲେ ଗୁମ୍ଫାରେ ଭୂତ ଅଛି। ପିଲାମାନେ, ଭୂତ ଫୁତ କିଛି ନାହିଁ। ଇଏ କେବଳ ଆମ ଭ୍ରମର ପରିଣାମ। କି ଆମ ଛାଇ ଆମକୁ ଭୂତ ଦେଖାଯାଏ। ଏବେ ଦେଖ, ସିଂହ ରାଜାଙ୍କ ପଛପଟେ ଦେଖ। ସିଂହର ଭୂତ, ସିଂହର ଭୂତ। ଅରେ, ଏଇ ତ ସିଂହର ଭୂତ ନୁହେଁ, ଏ ହେଉଛି ଆମ ସିଂହ ରାଜାଙ୍କ ଛାଇ, ଯାହା ପୂର୍ଣ୍ଣମୀ ଚନ୍ଦ୍ର ଯୋଗୁଁ ଏମିତି ସଫା ଦେଖାଯାଉଛି। ହା ତେରିକା, ମୁଁ ୟାକୁ ଭୂତ ଭାବିଲି। ସିଂହ ମହାରାଜ, ଭୂତ ଫୁତ କିଛି ନାହିଁ। ଇଏ କେବଳ ଲୋକମାନଙ୍କର ଭ୍ରମ। ଗୋଟିଏ କଥା ମନେ ରଖ, ଜଣେ କିଛି କହି କଥାକୁ ଖେଳାଏ ତ ଆଉ ଜଣେ ସେହି କଥାକୁ ଯୋଡ଼ି ପବନ କରିଦେଇଥାଏ। ଏଇ କଥାକୁ ଡରି ନିଜ ଘର ଛାଡ଼ିବା କଥା ନୁହେଁ। ପ୍ରଥମେ ସତକନ୍ ଜାଣିବା କଥା କି କେତେବାର ଯାହା ଶୁଣାଯାଏ, ଯାହା ଦେଖାଯାଏ, ତାହା ସତ ହୋଇନଥାଏ।